ଭୂତ ଭୟରେ ହଷ୍ଟେଲ ଛାଡ଼ିଲେ ଛାତ୍ର। ଭୂତ ଭୟରେ ହଷ୍ଟେଲ ଛାଡ଼ିଛନ୍ତି ଛାତ୍ର। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲାରେ। ବିଦ୍ୟାଳୟ ହଷ୍ଟେଲରେ ରହି ପାଠ ପଢ଼ୁଥିବା ଛାତ୍ରମାନେ ହଷ୍ଟେଲରୁ ଲୁଚି ପଳାଇ ଆସିଛନ୍ତି। କାରଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ବିଦ୍ୟାଳୟରେ କୁଆଡ଼େ ପିଲାମାନଙ୍କୁ ଘାରିଛି ଭୂତର ଭୟ, ଯାହାକୁ ନେଇ ଫାଙ୍କା ହୋଇଗଲାଣି ବିଦ୍ୟାଳୟ ହଷ୍ଟେଲ। ଛାତ୍ରମାନେ ଲୁଚି ପଳାଇ ଆସିଥିବା ବେଳେ ପାଞ୍ଚ ଜଣ ଛାତ୍ରଙ୍କୁ ବସ୍ଷ୍ଟାଣ୍ଡରୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ପାଞ୍ଚ ଜଣ ଛାତ୍ର କାନ୍ଧରେ ବ୍ୟାଗ୍ ଧରି ଚାଲି ଆସିଥିବା ବେଳେ ସ୍ଥାନୀୟ ଲୋକଙ୍କର ସନ୍ଦେହ ହେବାରୁ ସେମାନେ ତାଙ୍କୁ ଅଟକାଇବା ସହିତ ଛାତ୍ରମାନଙ୍କୁ ପୁଲିସକୁ ହସ୍ତାନ୍ତର କରିଛନ୍ତି। ଉଦ୍ଧାର ଛାତ୍ରଙ୍କ କହିବା ଅନୁସାରେ ସେମାନଙ୍କ ଘର ଉଦଳା ଥାନା ବଡ଼ସିଙ୍ଗାରିଆ ଏବଂ କଦଳୀବାଡ଼ିଆ ଅଞ୍ଚଳରେ ହୋଇଥିବା ବେଳେ ସେମାନେ ଖଇରା ଥାନା ବାଞ୍ଛା କଳ୍ପ ସଂସ୍କୃତ ବିଦ୍ୟାପୀଠ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ତେବେ ହଷ୍ଟେଲରେ ଛାତ୍ରମାନଙ୍କୁ ଭୂତ ଡରାଇ ଆସୁଥିଲା। ଅଧିକ ସଂଖ୍ୟକ ପିଲା ସାଙ୍ଗରେ ରହିଥିବା ବେଳେ ଗତକାଲି ପନ୍ଦର ଜଣଙ୍କ ମଧ୍ୟରୁ ପାଞ୍ଚ ଜଣ ଛାତ୍ର ନିଜ ଘରକୁ ପଳାଇଥିଲେ। ଆଉ ଦଶ ଜଣ ଛାତ୍ର ହଷ୍ଟେଲରେ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣ ଭୂତ ଭୟରେ ହଷ୍ଟେଲରୁ ଚାଲିଯାଇଥିବା ବେଳେ ଏହି ଉଦ୍ଧାର ହୋଇଥିବା ପାଞ୍ଚ ଜଣ ପିଲା ଆଜି ଭୋର ସମୟରୁ ହଷ୍ଟେଲରୁ ପଳାଇ ଆସିଛନ୍ତି। ଏ ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ଛୁଟି ଦରଖାସ୍ତ ଦେଇ ପିଲାମାନେ ଘରକୁ ଯାଇଥିବା ସେ ପ୍ରକାଶ କରିଛନ୍ତି। କୌଣସି ଅଭିଭାବକକୁ ନ ଜଣାଇ ହଷ୍ଟେଲରୁ ଛାଡ଼ି ଦେଇଥିବା ନିୟମ ବିରୁଦ୍ଧ ବୋଲି ସ୍ୱୀକାର କରିଥିବା ବେଳେ ଭୂତ ପାଇଁ ହଷ୍ଟେଲ ଛାଡ଼ିଥିବା କଥାକୁ ଅସ୍ୱୀକାର କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଉଦଳାର ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର।